ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍ ବାଇ ସୋନାଲିକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଅଭିନନ୍ଦନ ଓ ମୋ ତରଫରୁ ଭଲ ପାଇବା। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ମୁଁ ଏଠି ପ୍ରଥମାଷ୍ଟମୀର ଆମର ଯେଉଁଟା ମେନ୍ ପିଠା ଥାଏ, ଏଣ୍ଡୁରି ପିଠା, ହଳଦୀ ପତ୍ର ଦିଆ ଏଣ୍ଡୁରି ପିଠା, ସେଇଟା ଆଜି ବନେଇକି ଆପଣଙ୍କୁ ଦେଖେଇବି। ତ ଏଥିପାଇଁ ମୁଁ 3 ଗ୍ଲାସ୍ ଚାଉଳ ନେଇଥିଲି ଏବଂ 3 ଗ୍ଲାସ୍ ଅଧା ମୁଁ ବିରି ନେଇଥିଲି। ଆକୁ ଭଲ ଭାବରେ ବର୍ତ୍ତମାନ ଏଇଠି ମୁଁ ଧୋଇ ନେଉଛି। ଏହାକୁ ଧୋଇ ସାରିଲା ପରେ ମୁଁ 5ରୁ 7 ଘଣ୍ଟା ଏହାକୁ ଛାଡ଼ିଦେବି ଭିଜିବା ପାଇଁ ଏବଂ ଏହାପରେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଆଜି କେଉଁମାନେ ପୋଢ଼ୁଆଁ ହେଉଛନ୍ତି ବା ତାଙ୍କମାନଙ୍କ ପାଇଁ ପୂଜା ହେଉଛି ଘରେ, ତ ମୋତେ ନିହାତି ଜଣେଇବେ କମେଣ୍ଟରେ। ଦେଖନ୍ତୁ, ଏଇଠି ତା ପରଦିନ ମୁଁ ବିରି ଚାଉଳଟିକୁ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ଗ୍ରାଇଣ୍ଡ କରିନେଇଛି ଏବଂ ଏହାକୁ ଗୋଟେ ବାଉଲରେ କାଢ଼ି ନେଇଛି। ବିରି ଚାଉଳ ବଟାଟିକୁ ଆପଣ ଭଲ ଭାବରେ ଫେଣେଇ ଦେବେ। ମୁଁ ଏଇଠି କ୍ୟାମେରା ଧରିଥିଲି ବୋଲି ଫେଣେଇ ପାରୁନି ମୁଁ। ୟା ପରେ କିନ୍ତୁ ୟା ଦେହରେ କିଛି ପାଣି ଦେଇ ୟାକୁ ଭଲ ଭାବରେ ମିକ୍ସ କରି ନେଇଥିଲି। ବିରି ଚାଉଳ ବଟା ସରିଲା। ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଯିବା ଆମେ। ନଡ଼ିଆ କୋର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟିଏ ନଡ଼ିଆ ନେଇଛି। ଗୋଟେ ନଡ଼ିଆକୁ ଏମିତି କୋରେଇ ଦେଇଥିଲି। ଏଠି ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ ଏବଂ ନଡ଼ିଆ କୋରାଟିକି ତା ଦେହରେ ପକାଇ 2 ମିନିଟ୍ 3 ମିନିଟ୍ ଭାଜି ନେଇଛି। 2 ମିନିଟ୍ 3 ମିନିଟ୍ ଭାଜି ସାରିଲା ପରେ ୟା ଦେହରେ ମୁଁ ଗୁଡ଼ କିଛି ନେଇଥିଲି। ଗୁଡ଼ ଦେଇକି ମୁଁ ପୁଣି ଆଉ ଥରେ ୟାକୁ ଭଲ ଭାବରେ ଭାଜି ଦେଇଥିଲି। ନଡ଼ିଆ ପୁର ପାଇଁ ଆପଣ ଛେନା ମଧ୍ୟ ୟୁଜ୍ କରିପାରିବେ। ମୁଁ ବି ଏଠି ଛେନା ୟୁଜ୍ କରିଛି। ତ 1 ଲିଟର କ୍ଷୀରରୁ ମୁଁ ଛେନା ଛିଡ଼େଇକି ଏତିକି ଛେନା ବାହାର କରିଥିଲି ଏବଂ ବର୍ତ୍ତମାନ ସେଇ ଛେନାଟିକୁ ସେଇ ପୁରରେ ପକାଇ ନେବା। ପକାଇକି ଏହାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ପୁର ଟିକେ ବେଶୀ ଶୁଖିଲା କରିବାନି, ମାନେ ଯେମିତି ନର୍ମାଲ୍ ରହିବା ଦରକାର, ସେମିତି ହିଁ କରିବା ପୁରଟିକୁ। ଆଉ ଶେଷରେ ପୁରଟି ହେଇସାରିଲା ପରେ ତା ଦେହରେ ମୁଁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇ ନେବି। ୟାର ସ୍ମେଲଟା ବହୁତ ବଢ଼ିଆ ଆସେ ପିଠାରେ। ତ ବର୍ତ୍ତମାନ ଏଇଠି ମୁଁ ପକାଇ ନେଇଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡଟି। ଏହାକୁ ପକାଇ ସାରିଲା ପରେ ମଧ୍ୟ ଏହାକୁ ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆସିଯାଇଛି କଲର୍ଟି ପୁରର। ବର୍ତ୍ତମାନ ପିଠା ପାଇଁ ଆମର ପୁର ପ୍ରସ୍ତୁତ ହେଇଯାଇଛି। ଆମେ ନେକ୍ସଟ ଷ୍ଟେଜକୁ ଯିବା। ଯେହେତୁ ଏଇଟା ପ୍ରଥମାଷ୍ଟମୀରେ ମୁଁ ପିଠାଟି କରିବି, ତ ନିହାତି ଆପଣମାନେ ଜାଣିଥିବେ କଦଳୀ ପତ୍ର ଏଥିପାଇଁ ନିହାତି ଆବଶ୍ୟକ। ସେଥିପାଇଁ ମୁଁ କଦଳୀ ପତ୍ରକୁ ଭଲ ଭାବରେ ଧୋଇକି ଏଇଭଳି ଖଣ୍ଡ ଖଣ୍ଡ କରି କାଟି ନେଇଛି। କାଟି ସାରିଲା ପରେ ମୁଁ ପ୍ରଥମେ ଗୋଟେ ଲେୟାର ଦେଉଛି ପିଠଉ, ଏହାପରେ କିଛି ପୁର ଦେଲି ଏବଂ ଏହାକୁ ଫୋଲ୍ଡ କରିକି ଆମେ ଗୋଟେ ଜାଗାରେ ଗରମ ପାଣି ବସେଇଛେ, ତାରି ଉପରେ ଗୋଟେ ଜାଲି କିମ୍ବା ଆପଣ କୌଣସି ସଫା କପଡ଼ା ମଧ୍ୟ ବାନ୍ଧିକି ତା ଉପରେ ରଖିପାରିବେ। ଏଇଠି ପିଠାଟି ଗଢ଼ିକି ମୁଁ ଗୋଟେ ଗୋଟେ କରିକି ରଖିବି। ପ୍ରଥମ ପିଠାଟି ରଖିଲି। ବର୍ତ୍ତମାନ ମୁଁ ଦ୍ୱିତୀୟ ପିଠାଟି ପ୍ରସ୍ତୁତ କରୁଛି। ଏଇଭଳି ଭାବରେ ସବୁତକ ପିଠା ମୁଁ ଗଢ଼ିକି ସେଇ ହାଣ୍ଡି ଉପରେ ଥିବା ଜାଲି ଉପରେ ରଖିନେବା। କେଉଁମାନଙ୍କୁ ହଳଦୀ ପତ୍ରର ସ୍ମେଲଟା ପିଠାରେ ଭଲ ଲାଗେ, ମୋତେ ନିହାତି ଜଣେଇବେ। ଜଣ ଜଣଙ୍କୁ ତ ଭଲ ଲାଗେନି ସ୍ମେଲ। ଯେମିତିକି ମୋ ଝିଅ କହିଲା, "ମାମା, ମୋତେ ପିଠାର ସ୍ମେଲଟା ଭଲ ଲାଗୁନି।" କିନ୍ତୁ ମୋତେ ବହୁତ ଭଲ ଲାଗେ। ହଳଦୀ ପିଠାର ଯେଉଁ ହଳଦୀ ପତ୍ର ଦେଇଥିବା ପିଠାର ସ୍ମେଲଟା ମୋତେ ବହୁତ ଭଲ ଲାଗେ। ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେଉଁମାନଙ୍କୁ ଭଲ ଲାଗେ ତା ସ୍ମେଲଟା ଆଉ କେଉଁମାନଙ୍କୁ ଭଲ ଲାଗେନି। ଏଇଟା ତ ଆମର ପରମ୍ପରା, ତ ଆମକୁ ନିହାତି କରିବାକୁ ପଡ଼େ। ଭଲ ଲାଗୁ ବା ନ ଲାଗୁ, ଏଇଟା ତ ଆମକୁ କରିବାକୁ ହିଁ ପଡ଼ିବ। କିନ୍ତୁ ଜଣ ଜଣଙ୍କର ପର୍ସନାଲ୍ ଚଏସ୍ ଥାଏ, ଯେମିତିକି ବିଧିକି ଖାଲି କରିଦିଅନ୍ତି ଆଉ ତାପରେ ଘରେ ନର୍ମାଲ୍ ପିଠା କରିକି ଖାଆନ୍ତି। ଦେଖନ୍ତୁ, ଏଇଭଳି ଭାବରେ ମୋର ପିଠା ଗୁଡ଼ାକ ପ୍ରସ୍ତୁତ ହେଇଯାଇଛି। ଏଇଭଳିଆ ବି ଆପଣ ଲମ୍ବା ଲମ୍ବା ଏଣ୍ଡୁରି ପିଠା କରିପାରିବେ, ନାହିଁ ତ ଆପଣ ଇଟିଲି ଛାଞ୍ଚରେ ଇଟିଲି ପିଠା ଭଳି ବି କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଭାଡ଼ି ବସଉଛି ଇଟିଲି ପିଠା। ନର୍ମାଲ୍ ଆମେ ଯେମିତି ଇଟିଲି ପିଠା ବନାଉ, ସେଇଭଳିଆ ହିଁ ବନେଇବା, କିନ୍ତୁ ତଳେ କଦଳୀ ପତ୍ରଟା ଥୋଇ ଦେଇଥିବା, ଯାହାଫଳରେ କି କଦଳୀ ପତ୍ରର ସ୍ମେଲଟା ପିଠା ଭିତରେ ଆସିଯିବ। ମୁଁ ତଳେ 2 ଭାଡ଼ି ବସେଇ ଦେଇଛି ପ୍ଲେନ୍ ଆଉ ଉପରେ 2ଟା ଭାଡ଼ି ପୁର ଦିଆ ବସଉଛି। ମୋ ଝିଅକୁ ପୁର ଦିଆ ପିଠା ଜମା ଭଲ ଲାଗେନି ତା ପାଇଁ। ସେଥିପାଇଁ ତଳେ 2ଟା ପ୍ଲେନ୍ ଭାଡ଼ି ବସେଇଛି ଆଉ ଉପରେ 2ଟା ପୁର ଦିଆ ବସେଇ ଦେଇଛି। ଆମେ ଯେଉଁଥିରେ ଏଣ୍ଡୁରି ପିଠାଟି ବନେଇଥିଲେ, ମୁଁ ସେଇ ସେମ୍ ହାଣ୍ଡିରେ ବସେଇବି। ଏଇଟା ମୋର ମାନେ ଇଟିଲି ଛାଞ୍ଚର ଫ୍ରେମ୍ ନୁହଁ। ଏଇଟା ମୋର ସେପାରେଟ୍, ଆମର ଯେଉଁ ପ୍ରେସର୍ କୁକର୍ରେ ବସାନ୍ତି, ସେଇଥିରେ ୟୁଜ୍ କରିବା ବାଲା ମୋର ଇଟିଲି ଛାଞ୍ଚ। ତ ସେଥିପାଇଁ ମୁଁ ସେଇଟା ହାଣ୍ଡିରେ ବି ବସେଇ ପାରିବି। ଏଠି ଦେଖନ୍ତୁ, ମୋର ଏଣ୍ଡୁରି ପିଠାଟି ହେଇଯାଇଛି। ଏହାକୁ ମୁଁ ଏମିତି ଛୁରୀ ପୂରେଇ ଦେଖୁଛି କି ହେଇଛି କି ନାହିଁ। ଯଦି ଛୁରୀଟି ପ୍ଲେନ୍ ବାହାରିଲା, ତ ଆପଣ ଜାଣିନେବେ ଏଇଟା ହେଇଯାଇଛି। ତ ମୋର ପ୍ରଥମ ବାଡ଼ି ଏଣ୍ଡୁରି ପିଠା ହେଇସାରିଲା ପରେ ମୁଁ ବର୍ତ୍ତମାନ ଇଟିଲି ଛାଞ୍ଚଟିକୁ ସେଇ ହାଣ୍ଡି ଭିତରେ ରଖି ନେଉଛି ଏବଂ ଏହାକୁ ପୁଣି ଘୋଡ଼େଇ ନେବା। ଇଏ ବି ସେଇ 15ରୁ 20 ମିନିଟ୍ ଭିତରେ ପିଠାଟି ହେଇଯାଏ। ଦେଖନ୍ତୁ, ଆମର ଏଣ୍ଡୁରି ପିଠାଟି ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଇଟିଲି ପିଠାଟି ବି ମଧ୍ୟ ରେଡ଼ି ହେଇଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ଇଟିଲି ପିଠାଟି ଆମର। ଏହାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। କେତେ ସୁନ୍ଦର ଲାଗୁଛି ଆମର ଇଟିଲି ପିଠାଟି! ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।